ଅରୁଣାଞ୍ଚଳରେ ସାହା ଛାତି ପିଟୁଛି ଡ୍ରାଗନ୍, କିବିଥୁରେ ଭାଇବ୍ରାଣ୍ଟ ଭିଲେଜ୍ ପ୍ରୋଗ୍ରାମ, ଶୁଭାରମ୍ଭ କଲେ ସାହା। ଚୀନର ଅନଧିକାର ହସ୍ତକ୍ଷେପ ଉଠାଇଲା ସାର୍ବଭୌମତ୍ୱ ପ୍ରସଙ୍ଗ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦୁଇଦିନିଆ ଅରୁଣାଚଳ ଗସ୍ତକୁ ନେଇ ବିଚଳିତ ଚୀନ, ସୀମାବର୍ତ୍ତୀ ଗାଁକୁ ଜବରଦଖଲ କରିବା ଉଦ୍ୟମ ପଣ୍ଡ ହେବା ପରେ ଅମିତ ଶାହାଙ୍କ ହିମାଚଳ ପ୍ରଦେଶ ଗସ୍ତକୁ ନେଇ ଆପତ୍ତି ଉଠାଇଛି ବିସ୍ତାରବାଦୀ ଚୀନ। ଏହା ସହିତ ଚୀନ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ୱାଙ୍ଗ ୱେନବିନ୍ ବିବୃତ୍ତି ଜାରି କରି ଜାଙ୍ଗନାନ୍ ଅଞ୍ଚଳ ଉପରେ ଅଧିକାର ଦାବି କରିଛନ୍ତି। ଶାହାଙ୍କ ଗସ୍ତ ଚୀନର ଅଖଣ୍ଡତା ଏବଂ ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି କହିଛି ବେଜିଂ। ନିକଟରେ ଅରୁଣାଚଳ ପ୍ରଦେଶର 11 ସ୍ଥାନକୁ ନିଜର ଦର୍ଶାଇ ନାମକରଣ କରିଥିଲା ଚୀନ। ସୀମାବର୍ତ୍ତୀ ଅରୁଣାଚଳ ପ୍ରଦେଶକୁ ଜଙ୍ଗନାନ୍ ନାମରେ ନାମିତ କରିଥିଲା ବିସ୍ତାରବାଦୀ ଚୀନ। ଏପଟେ ସୀମାନ୍ତ ଗ୍ରାମ କିବିଥୁରେ ଭାଇବ୍ରାଣ୍ଟ ଭିଲେଜ୍ ପ୍ରୋଗ୍ରାମର ଶୁଭାରମ୍ଭ କରି ଚୀନକୁ ଦୃଢ଼ ଜବାବ ଦେଇଛନ୍ତି ଶାହା। ଗସ୍ତ ସମୟରେ ଭାରତ ଚୀନ ସୀମାରେ ଥିବା ଆଇଟିବିପି ସୀମା ପୋଷ୍ଟ ପରିଦର୍ଶନ କରିବା ସହ ଆଇଟିବିପି ଯବାନଙ୍କ ସହ ଆଲୋଚନା କରିଥିଲେ ଶାହା। ସୀମା କେ ଲିଏ ଭି ଲଗଭଗ ଲଗଭଗ 15,000 କିଲୋମିଟର ସେ ଲମ୍ବି ଭୂମି ସୀମା କୁ ହମନେ ସୁରକ୍ଷା କି ଦୃଷ୍ଟି ସେ କୋଇ ଇସକେ ଅନ୍ଦର କୋଇ ଲୋକ ଗୋତାହି ନହିଁ ବରତେ। ହମାରି ନୀତି ସ୍ପଷ୍ଟ ହୈ, ହମ ସବସେ ଶାନ୍ତି ଚାହତେ ହୈଁ, ମଗର ହମାରେ ଦେଶ କି ଏକ ଇଞ୍ଚ ଭୂମି ପର ଭି କୋଇ ଅତିକ୍ରମଣ ନହିଁ କର ସକେଗା। ହମାରି ସେନା ଔର ହମାରି ସୀମା इसके सम्मान के साथ कोई समझौता नहीं कर सकेगा, ये हमारी सरकार की नीति है। ভাইব্রাণ্ট ভিলেজ প্রোগ্রাম যোজনায় সীমাবর্তী গ্রামগুড়িকে রহুতিবা লোকঙ্ক জীবনধারণর মানরে উন্নতি আনিবারে সহায়ক হব। লোকঙ্ক নিজ জন্মস্থানে রহিবাকু উৎসাহিত করিবা সহ স্থানান্তর সমস্যাকু রোকাজিবাকু লক্ষ্য রাখা যাইছি। এতিসহিত সীমা সুরক্ষা দিগরে এই কার্যক্রম গুরুত্বপূর্ণ ভূমিকা নির্বাহ করিব। সীমাকু লাগি রহিতিবা গাঁগুড়িকর বিকাশ করিবাকু এই কার্যক্রম আরম্ভ হইছি। ଏଥିପାଇଁ ରାଜ୍ୟ ସରକାର 2,500 କୋଟି ଏବଂ କେନ୍ଦ୍ର ସରକାର 4,800 କୋଟି ଅନୁଦାନ ଯୋଗାଇ ଦେଇଛନ୍ତି। ଏହି ଯୋଜନା ଅଧୀନରେ ଅରୁଣାଚଳ ପ୍ରଦେଶ, ସିକିମ୍, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ଉତ୍ତର ସୀମାରେ ଲାଗିଥିବା 19 ଜିଲ୍ଲାର 46 ବ୍ଲକର 2,967 ଗାଁ ପାଇଁ ବିକାଶ କାର୍ଯ୍ୟ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 662 ଗାଁରେ କାର୍ଯ୍ୟ ଆରମ୍ଭ ହେବ, ଯେଉଁଥିରେ ଅରୁଣାଚଳ ପ୍ରଦେଶର 455 ଗାଁ ସାମିଲ ରହିଛି। हमने सीमाओं की सुरक्षा को ही राष्ट्र की सुरक्षा माना है, इसके आगे और कोई संदेश हो नहीं सकता। सीमा की सुरक्षा ही राष्ट्र की सुरक्षा होती है, इसलिए सीमा पर इंफ्रास्ट्रक्चर को नरेंद्र मोदी जी ने अपनी प्रायोरिटी में रखा है। शाह को गस्त विस्तारवादी चीन को दी सख्त झटका। अरुणाचल सीमा रे ବାରମ୍ବାର ବେଆଇନ ଜବରଦଖଲ ପାଇଁ ପ୍ରୟାସ କରୁଥିବା ଡ୍ରାଗନର ମୁହଁ ବନ୍ଦ କରିବାକୁ ଆରମ୍ଭ ହୋଇଛି ଭିଭି ପ୍ରୋଗ୍ରାମ। ଶାହାଙ୍କ ଗସ୍ତକୁ ବିରୋଧ କରି ନିଜ ଦୁର୍ବଳତାକୁ ପରୋକ୍ଷରେ ପଦାରେ ପକାଇଛି ଡ୍ରାଗନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।